ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, ଅର୍ଗାନାଇଜେସନ୍ର ନେମ୍ ଦେଖିପାରିବେ, ହିନ୍ଦୁସ୍ତାନ ଲାଟେକ୍ସ ଫ୍ୟାମିଲି ପ୍ଲାନିଂ ପ୍ରମୋସନ୍ ଟ୍ରଷ୍ଟ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟର ନାଁ ହେଲା MIS କମ୍ ରେଜିଷ୍ଟ୍ରେସନ୍ ଅଫିସର ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଯେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଏସବୁ ପୋଷ୍ଟକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଟାକୁ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଜେଣ୍ଡର, ଏହିସବୁ ପୋଷ୍ଟକୁ ବୋଥ୍ ମେଲ୍ ମାନେ ଏବଂ ଫିମେଲ୍ ମାନେ ଏଟାକୁ ଉଭୟ ଆବେଦନ କରିପାରିବେ, କିନ୍ତୁ ଫିମେଲ୍ ମାନଙ୍କୁ ଏନକରେଜ୍ କରାଯାଉଛି ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତା'ପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼, ନୋ ନିଡ଼୍ ଟୁ ଆପ୍ଲାଏ, ଆପଣଙ୍କୁ ଆପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖନ୍ତୁ ଆପ୍ଲାଏ ଷ୍ଟାର୍ଟ ଡେଟ୍, ୟାର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ ଏଇ ଅଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍, 27 ନଭେମ୍ବର, 28 ନଭେମ୍ବର, 29 ନଭେମ୍ବର, 30 ନଭେମ୍ବର ଏବଂ 1 ଡିସେମ୍ବର। ତ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଅଛି ସେସବୁ ଜାଣିବା ପାଇଁ ଆପଣଙ୍କୁ ୟାର ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇଠି ଆପଣ ଡିଟେଲ୍ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଅଛି ଏବଂ କେଉଁ ଜାଗାରେ ଇଣ୍ଟରଭ୍ୟୁ ଭେନ୍ୟୁ, ଆପଣ ଡିଟେଲ୍ ସବୁକିଛି ସେଠି ପାଇପାରିବେ। ତା'ପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ହେବ। ତା'ପରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତା'ପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ଜବ୍ ଲୋକେସନ୍, ଏହିସବୁ ଜାଗାରେ ତା'ର ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ଅଛି ବଲାଙ୍ଗୀର, ତା'ପରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ଏହିସବୁ 8ଟା ଡିଷ୍ଟ୍ରିକ୍ଟରେ ତା'ର ସବୁ ଭ୍ୟାକେଣ୍ଟ ଅଛି। ତା'ପରେ ଦେଖନ୍ତୁ ଟୋଟାଲ୍ ପୋଷ୍ଟ, ଦେଖନ୍ତୁ ଟୋଟାଲ୍ ପୋଷ୍ଟ କିଛି ମେନ୍ସନ୍ କରାଯାଇ ନାହିଁ। ତା'ପରେ ଦେଖନ୍ତୁ ଏଜ୍ ଲିମିଟ୍, ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବା ଦରକାର। SC ST ଏବଂ SCBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତା'ପରେ ଦେଖନ୍ତୁ ସାଲାରୀ, ଆପଣଙ୍କର 15,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତା'ପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ ଯେଉଁମାନେ MIS ରେଜିଷ୍ଟ୍ରେସନ୍ ଅଫିସର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍, MX Excel ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତା'ପରେ ଦେଖନ୍ତୁ ଆପଣ କେଉଁଠିକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ, ଦେଖନ୍ତୁ ଫର୍ ଇଣ୍ଟରଭ୍ୟୁ ଭେନ୍ୟୁ ଡାଉନଲୋଡ଼୍ ଅଫିସିଆଲ୍ ନୋଟିଫିକେସନ୍ ଫ୍ରମ୍ ଡେସ୍କ୍ରିପ୍ସନ୍। ଦେଖନ୍ତୁ ଇଣ୍ଟରଭ୍ୟୁ ଭେନ୍ୟୁ ଜାଣିବା ପାଇଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ତା'ର ଅଛି ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍, ସେଇଠି ଆପଣ ଡିଟେଲ୍ କେଉଁ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ, କେଉଁ ଡେଟ୍ରେ, ସେଇଠି ଆପଣ ସବୁ କିଛି ଜାଣିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ତା'ର ସବୁ ଡେଟ୍ ଏବଂ ଇଣ୍ଟରଭ୍ୟୁ ଭେନ୍ୟୁ ଅଛି। ଦେଖନ୍ତୁ ଆପଣ ଯେଉଁ ଇଣ୍ଟରଭ୍ୟୁକୁ ଯିବେ, ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ହେବ, ଆପଣଙ୍କର ବାୟୋଡାଟା, ତା'ପରେ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଏହିସବୁ ଡକ୍ୟୁମେଣ୍ଟ ନେଇକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଯେଉଁମାନେ ଏସବୁକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।